ହାଏ ଫ୍ରେଣ୍ଡସ୍, ଆଜି ହେଉଛି ବର୍ଷର ଶେଷ ଦିନ। ଯେତେବେଳେ ଆମେ ସ୍କୁଲ ଟାଇମ୍ରେ ଥିଲୁ ନା, ସବୁ ସାଙ୍ଗସାଥିମାନେ ଗିଫ୍ଟ ଦିଆଦି ହେଉଥିଲୁ ବର୍ଷର ଶେଷ ଦିନରେ। ବହୁତ ମଜା ଲାଗୁଥିଲା। ଆଉ କାହିଁ ସେ ଦିନ? ଆମେ ତ ସ୍କୁଲରୁ ବାହାରିକି ଆସିଲୁଣି ହେରି, ଆଉ ସ୍କୁଲ ଯିବା ଟାଇମ୍ ସରିଗଲାଣି ଆମମାନଙ୍କର। ଛାଡ଼, କ'ଣ ହେବ ଆଉ, ସେତିକି ଏନ୍ଜୟ ବି କରିବାକୁ ମିଳୁନି। ତଳକୁ ଆସିକି ଦେଖିଲି ଗ୍ୟାସ୍ ସରିଯାଇଛି, ସେଥିପାଇଁ ଚୁଲିରେ ରୋଷେଇ ହେଉଛି। ମାଇଁ ଚୁଲିରେ ରୋଷେଇ କରିଛନ୍ତି ଆଉ ଆମେମାନେ ବସିକି ଦେଖୁଛୁ କି କେମିତି ରୋଷେଇ କରାହେଉଛି। ଆମମାନେ ତ ଆସୁନି ଚୁଲିରେ ରୋଷେଇ କରିବାର। ଭଜା ବସିଛି, ଭଜା ହେଇସାରିଲା ପରେ ତରକାରୀ ଫରକାରୀ ହେବ, ତାପରେ ଆମେ ସବୁ ବସିକି ଖାଇବୁ। ଆଉ ମାମୁଁ, ମୁଁ ଏଇଠି ସବୁ ବସିଛୁ ଆଉ ରିମା ଆଜି ଯାଇଛି ମସଲା ବାଟିବାକୁ। ଆମେ ବସିକି ଦେଖୁଛୁ କି କେମିତି ରୋଷେଇ ହେଉଛି, କାହିଁକିନା ମୋତେ ତ ଚୁଲିରେ ରୋଷେଇ କରିବାକୁ ଆସୁନି। ମାଇଁ ମୋତେ କହିଲେ ରୋଷେଇ କରିବାକୁ, ମୁଁ କହିଲି ନାଇଁ, ମୁଁ କରିପାରିବିନି, ମୋତେ ଆସୁନି। ଆଖିରେ ଧୂଆଁ ପଡ଼ିଗଲା ନା, ବହୁତ ଜଳୁଛି, ସେଥିପାଇଁ ମୁଁ ଚୁଲି ପାଖକୁ ମାନେ ଯାଉନି। ତାପରେ ଏମିତି ବସିଲୁ, ଖାଇ ପିଇକରି ତାପରେ ଶୋଇପଡ଼ିବୁ ଆଉଥରେ, ଆଉ କିଛି କାମ ନାହିଁ।